ଭାରତର ଅଜବ ରାଜ୍ୟ, ଯେଉଁଠି ରହିବା ପାଇଁ ଦେଶର ଲୋକଙ୍କୁ ହିଁ ନେବାକୁ ପଡ଼ିଥାଏ ଭିସା। ସାଧାରଣତଃ ବିଦେଶ ଯାତ୍ରା ପାଇଁ ଭିସାର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ହିଁ ଏପରି କିଛି ରାଜ୍ୟ ରହିଛି ଯେଉଁଠିକୁ ଯିବା ପାଇଁ ଦେଶର ଲୋକମାନଙ୍କୁ ହିଁ ଭିସା ନେବାକୁ ପଡ଼ିଥାଏ। ସେଠାକାର ରାଜ୍ୟର ସରକାରଙ୍କ ବିନା ଅନୁମତିରେ ଆପଣ ସେହି ରାଜ୍ୟର ସୀମାକୁ ପ୍ରବେଶ କରିପାରିବେ ନାହିଁ। ଦେଶର ଉତ୍ତର ପୂର୍ବରେ ଥିବା ତିନୋଟି ସୁନ୍ଦର ରାଜ୍ୟ ମିଜୋରାମ, ଅରୁଣାଚଳ ପ୍ରଦେଶ ଏବଂ ନାଗାଲ୍ୟାଣ୍ଡରେ ଏହି ନିୟମ ପ୍ରଚଳନ ରହିଛି। ଏ ରାଜ୍ୟଗୁଡ଼ିକରେ ଇନର୍ ଲାଇନ୍ ପର୍ମିଟ୍ ବିନା କୌଣସି ଭାରତୀୟ ରାଜ୍ୟ ଭିତରକୁ ଯାଇପାରିବେ ନାହିଁ। କେବଳ ସ୍ଥାନୀୟ ଅଞ୍ଚଳବାସୀ ରାଜ୍ୟର ଯେକୌଣସି ସ୍ଥାନକୁ ଅପ୍ରତିହତ ଭାବେ ବୁଲିପାରିବେ। ଭାରତରେ ହିଁ ଭାରତୀୟ ନାଗରିକଙ୍କ ପାଇଁ ବନାଯାଇଥିବା ଇନର୍ ଲାଇନ୍ ପର୍ମିଟ୍ର ଏହି ନିୟମକୁ ବ୍ରିଟିଶ ସରକାର ଲାଗୁ କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ପ୍ରଚଳିତ ରହିଛି। ବେଙ୍ଗଲ ଇଷ୍ଟର୍ଣ୍ଣ ଫ୍ରଣ୍ଟିୟର ରେଗୁଲେସନ୍ସ 1873 ଅଧୀନରେ ଏହି ନିୟମ ଏକ ସୀମିତ ଅବଧି ପାଇଁ ଲାଗୁ ହୋଇଥାଏ। ଏହା କୌଣସି ସୁରକ୍ଷିତ ତଥା ପ୍ରତିବନ୍ଧିତ ଅଞ୍ଚଳକୁ ପ୍ରବେଶ ଉପରେ ଅନୁମତି ଦେଇଥାଏ। କିଛି ବିଶେଷଜ୍ଞଙ୍କ କହିବା ଅନୁସାରେ ବ୍ରିଟିଶ ସରକାର ଇନର୍ ଲାଇନ୍ ପର୍ମିଟ୍ର ଏହି ନିୟମକୁ ନିଜ ବ୍ୟବହାରିକ ଉଦ୍ଦେଶ୍ୟରେ ବନାଇଥିଲେ, କିନ୍ତୁ କିଛି ଲୋକ ଭାବନ୍ତି ଏହି ନିୟମ ସୀମାବର୍ତ୍ତୀ ରାଜ୍ୟର ଜନଜାତି ଏବଂ ସେମାନଙ୍କ ସଂସ୍କୃତିର ସୁରକ୍ଷା ପାଇଁ ଲାଗୁ କରାଯାଇଥିଲା, ଯେପରି ବାହାର ଲୋକ ସେଠାକୁ ଯାଇ ସେମାନଙ୍କ ସଂସ୍କୃତିକୁ ପ୍ରଭାବିତ ନ କରନ୍ତୁ। ଦିଲ୍ଲୀ, କୋଲକାତା ଓ ଗୌହାଟୀରେ ଏହାର ଅଫିସ ରହିଛି। ଏଠାରୁ ଆପଣ ଇନର୍ ଲାଇନ୍ ପର୍ମିଟ୍ ନେଇପାରିବେ। ଦିଲ୍ଲୀରେ ମିଜୋରାମ ହାଉସ୍, ନାଗାଲ୍ୟାଣ୍ଡ ହାଉସ୍ ଏବଂ ଅରୁଣାଚଳ ପ୍ରଦେଶରେ ମଧ୍ୟ ଏହି ଖାସ୍ ପର୍ମିଟ୍ ବନାଯାଇଥାଏ। ଏହି ପର୍ମିଟ୍ ଦୁଇ ପ୍ରକାରର ହୋଇଥାଏ। ଯଦି ଆପଣ ରାଜ୍ୟକୁ କେବଳ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ଗୋଟିଏ ଥର ଆପଣଙ୍କୁ ଅଧିକରୁ ଅଧିକ 15 ଦିନ ଯାଏ ସମୟ ମିଳିବ। ଯଦି ଏହାଠାରୁ ଅଧିକ ଦିନ ରହିବାକୁ ଚାହୁଁଥାନ୍ତି, ତେବେ ପର୍ମିଟ୍କୁ ଆଉ 15 ଦିନ ପାଇଁ ରିନ୍ୟୁ କରିବାକୁ ପଡ଼ିବ। ତେବେ ସେଠାରେ ଚାକିରି ବା ରୋଜଗାର ପାଇଁ ଅଲଗା ପର୍ମିଟ୍ ନେବାକୁ ପଡ଼ିଥାଏ। ଯଦି ବିଦେଶୀ ନାଗରିକ ଏହି ରାଜ୍ୟଗୁଡ଼ିକରେ ବୁଲିବାକୁ ଚାହୁଁଥାନ୍ତି, ଇନର୍ ଲାଇନ୍ ପର୍ମିଟ୍ର ଆବଶ୍ୟକତା ନାହିଁ, ବରଂ ସେମାନଙ୍କ ଲାଗି ପ୍ରୋଟେକ୍ଟେଡ୍ ଏରିଆ ପର୍ମିଟ୍ର ନିୟମ ରହିଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।